ଯାତ୍ରା ଜଗତରେ ଅନେକ ପ୍ରଯୋଜକ ଅଛନ୍ତି। ସେ ପ୍ରଯୋଜକ ମାନଙ୍କ ଭିତରୁ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଅନ୍ୟତମ। ସେହି କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଷ୍ଟାରକାଷ୍ଟ 26ଟି ଯାତ୍ରା ଋତୁ ପାଇଁ ଘୋଷଣା କରିସାରିଛି। 26ଟି ଯାତ୍ରା ଋତୁ ପାଇଁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର କଳାକାର ଚୟନ କରିସାରିଛି। ବର୍ତ୍ତମାନ ଆପଣମାନଙ୍କୁ ଜଣେଇବି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏପର୍ଯ୍ୟନ୍ତ କେତୁଟା ନାଟକ 26ଟି ଯାତ୍ରା ଋତୁ ପାଇଁ ଘୋଷଣା କରିଛି। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯାତ୍ରା ଶ୍ରୀ ବିଶ୍ୱ ଦରବାର 26ଟି ଯାତ୍ରା ଋତୁ ପାଇଁ କେଉଁ ନାଟକ ଏପର୍ଯ୍ୟନ୍ତ ସୁଦ୍ଧା ଘୋଷଣା କରିଛି ଆଉ କେତେ ଗୋଟି ନାଟକ ଘୋଷଣା କରିଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ୍ ଯାତ୍ରା ଗପସପ୍ ରାଜେନ୍ଦ୍ର ବରା ଫେସବୁକ୍ ଆଇଡ଼ିରେ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଯାତ୍ରା ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଶ୍ରୀ ବିଶ୍ୱ ଦରବାର 26ଟି ଯାତ୍ରା ଋତୁ ପାଇଁ ତାର ନାଟକ ଘୋଷଣା କରିଛି। ପ୍ରଥମ ନାଟକ ଯାହାକୁ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁରେଶ ନାୟକ। ନାଟକର ନାଁ ହେଉଛି ଢୋଲିଆ। ମୁଖ୍ୟ ଭୂମିକାରେ ଆମର ଗୌରବ ଭାଇଙ୍କୁ ଦେଖିବା ପାଇଁ ପାଇବେ। ଦ୍ୱିତୀୟ ନାଟକ ଅଧ୍ୟାପକ ସୁଧାଂଶୁ ନାୟକ ରଚିତ ନାଟକ, ଯେଉଁ ନାଟକକୁ ନିର୍ଦ୍ଦେଶନା ଦେବେ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ନାଟକର ନାଁ ହେଉଛି ଜୀବନ ପଥରେ ଶ୍ରୀ ଜଗନ୍ନାଥ। ତୃତୀୟ ନାଟକ ଯାହାକୁ ରଚନା କରିଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶନା ବି ସେ ଆଶୁତୋଷ ମହାପାତ୍ର ସାର୍ ଦେବେ। ନାଟକର ନାଁ ହେଉଛି ଚାରିଧାମ ତୋ ପାଦ ତଳେ। ଆପଣମାନଙ୍କୁ ଜଣେଇଦେଲି କିଶୋର ଚନ୍ଦ୍ର ମିଶ୍ରଙ୍କ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏପର୍ଯ୍ୟନ୍ତ 3ଗୋଟି ନାଟକ 26ଟି ଯାତ୍ରା ଋତୁ ପାଇଁ ଘୋଷଣା କରିସାରିଛି। ଯଦି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଲେ 3ଗୋଟି ନାଟକ ନାଁ କ'ଣ, କିଏ ରଚନା କରିଛନ୍ତି, କିଏ ନିର୍ଦ୍ଦେଶନା ଦେଇଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର 26ଟି ଯାତ୍ରା ଋତୁରେ ଯେଉଁ ଷ୍ଟାରକାଷ୍ଟ ରଖିଛି ଭଲ ରଖିଛି କି ଖରାପ ରଖିଛି, ଯେଉଁ ନାଟକ ଆସୁଛି କେଉଁ ନାଟକ ମାର୍କେଟ ଘାଣ୍ଟିବ ବୋଲି ଆଶା ରଖୁଛନ୍ତି, ନିହାତି ମତାମତରେ ଆପଣମାନେ ଜଣାଇବେ। ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ଆଇଡ଼ି ଫଲୋ କରିବେ। ରକେଶନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ସବୁବେଳେ କହିଛି ଯାତ୍ରାର ଫ୍ରେଶ୍ ଖବର ପାଇବା ପାଇଁ ଯଦି ଚାହୁଁଛନ୍ତି ଆମ ସହିତ ଯୋଡ଼ି ରୁହନ୍ତୁ, ଯାତ୍ରାର ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।